ଜୟ ମାତାଦି। ମୁଁ ଆଜି ନବଦୁର୍ଗାଙ୍କ ପାଇଁ ଘଟ ସ୍ଥାପନା କରୁଛି, ଆସନ୍ତୁ ଦେଖିବା। ଏବେ ମୁଁ ଅରୁଆ ଚାଉଳ ନେଇଯାଇଛି। ଅରୁଆ ଚାଉଳରେ ହଳଦୀ ମିଶାଇଛି। ହଳଦୀ ମିଶାଇକି ଅଷ୍ଟକମଳ ଫୁଲ କରିଦେଲି। ଆଠ ପାଖୁଡ଼ା ଯେଉଁ ଫୁଲ, ଅଷ୍ଟକମଳ ଫୁଲ କରିଦେଲି। ତାପରେ ମାଆଙ୍କୁ ମୁଁ ଗଙ୍ଗା ପାଣିରେ ଧୋଇଦେଲି। କଞ୍ଚା କ୍ଷୀର ମୋ ପାଖରେ ଥିଲାନି, ଗଙ୍ଗା ପାଣିରେ ଧୋଇଦେଲି। ଧୋଇକି ପୋଛି ଦେଇକି ମାଆଙ୍କୁ ଫୁଲମାଳ ଦେଇଦେଲି। ଦେଇସାରିଲା ପରେ ଆପଣ ଯେଉଁ ଯାହା ବି ଫୁଲ ଥିବ, ପ୍ଲାଷ୍ଟିକ୍ ଫୁଲ ଗୋଟେ ଏମିତି ଦେଇଦେଲି, ନହେଲେ ଗେଣ୍ଡୁ ମାଳ ଦେଇଦେଲି। ତାପରେ ମାଆଙ୍କ ପାଇଁ ଯେଉଁ ଆଣିଥିଲି ଓଢ଼ଣୀ, ନାଲି ଓଢ଼ଣୀ, ମାଆଙ୍କୁ ଓଢ଼ଣୀ ବି ମୁଁ ପିନ୍ଧେଇ ଦେଉଛି। ଦେଖିପାରୁଥିବେ, ଏମିତି ଭାବରେ ଓଢ଼ଣୀ ବି ଦେଇ ଦେଉଛି ମାଆଙ୍କୁ। ଆଉ ମାଆଙ୍କ ପଛପଟରେ ମୁଁ ଗୋଟେ ରଖିଛି ପତାକା, ନାଲି ପତାକା ଟିକେ ରଖିଛି। ଆପଣ ରଖିପାରିବେ, ନ ରଖି ବି ପାରିବେ, ଆପଣଙ୍କ ପାଇଁ ଅପସନ୍। ଆଉ ତାପରେ ଆଜି ପ୍ରଥମ ଦିନ ଥିଲା ଶୈଳପୁତ୍ରୀ। ମାଆଙ୍କର ପ୍ରିୟ ହେଉଛି ଧଳା ରଙ୍ଗ, ସେଥିପାଇଁ ମୁଁ ଧଳା ରଙ୍ଗର ବସ୍ତ୍ରଟି ବି ମାଆଙ୍କୁ ଅର୍ପଣ କରିଦେଲି। ଫୁଲମାଳ ଯାହା ବି ଥିଲା ମୁଁ କଳସରେ ଦେଇଦେଲି। ୟାପରେ ମୁଁ ଗୁଆକୁ, ଗୋଟେ ଗୁଆକୁ ବିଘ୍ନେଶ୍ୱର ରୂପରେ ସ୍ଥାପନ କଲି। ସେ ଗୁଆଟିକୁ ମୁଁ ରକ୍ଷା ସୂତା ବାନ୍ଧିକି ସ୍ଥାପନ କରିଦେଲି। ମାଆଙ୍କ ପାଇଁ କମଳ ଫୁଲ ଆଣିଥିଲି, ତାକୁ ବି ଦେଇଦେଲି। ୟାପରେ ମାଆଙ୍କର ସିଙ୍ଗାର ଜିନିଷ ଆଣିଛି, ଅଳତା, ସିନ୍ଦୁର, ଚୁଡ଼ି, ନେଲପଲିସି, ମେହେନ୍ଦି। ଆପଣ ଯାହା ପାରିବେ ଆପଣଙ୍କ ଖୁସିରେ ମାଆଙ୍କୁ ଦେଇପାରିବେ। ତାପରେ କିଛି କଉଡ଼ି ଆଣିଥିଲି, କଉଡ଼ି ବି ମାଆଙ୍କୁ ଦେଇଦେଲି। କଉଡ଼ି ମାଆଙ୍କୁ ପ୍ରିୟ ହୋଇଥାଏ। ତାପରେ ମୁଁ ମାଆଙ୍କ ଉପରେ କିଛି ଅତର ପକାଇଦେଲି। ମାଆଙ୍କ ଚାରିପଟେ କିଛି ଅତର ପକାଇଦେଲି, ଅଗୁରୁ ଯାହାକୁ କୁହନ୍ତି। ତାପରେ ମାଆଙ୍କୁ ମୁଁ ଫୁଲରେ ସଜେଇବି। ତା ପୂର୍ବରୁ ମୁଁ କ'ଣ କଲି? ଆଗେ ଅଖଣ୍ଡ ଦୀପ ସ୍ଥାପନ କଲି। ଅରୁଆ ଚାଉଳ ଥୋଇଦେଲି, ଅଖଣ୍ଡ ଦୀପରେ ତେଲ ଦେଇ ଦେଇଛି, ବଳିତା ବି ଦେଇ ଦେଇଛି। ଅଖଣ୍ଡ ଦୀପ ସ୍ଥାପନ କରିଦେଲି। ଚନ୍ଦନ, ସିନ୍ଦୁର, ହଳଦୀ ତିନି ପ୍ରକାର ଜିନିଷକୁ ମାଆଙ୍କୁ ଉପରେ ଲଗାଇବା ସହିତ କଳସୀରେ, ଆମ୍ବ ପତ୍ରରେ ଆଉ ଆମର ଅଖଣ୍ଡ ଦୀପ ଯେଉଁ ଜଳିବ ସେଥିରେ, ସବୁଥିରେ ତିନିଟା ଜିନିଷ ଲଗାଇବାକୁ ପଡ଼ିଥାଏ। ରୁଦ୍ରାକ୍ଷ ମାଳା ମୋ ମାଆଙ୍କ ପାଖରେ ଜପେ, ସେ ରୁଦ୍ରାକ୍ଷ ମାଳା ବି ମାଆଙ୍କ ପାଖରେ ମୁଁ ପୂଜା କରେ। ଏବେ ବି ଥୋଇଦେଲି ସେଠି ପୂଜା କରିବା ପାଇଁ। ଆଉ ମାଆଙ୍କର ପ୍ରିୟ ଫୁଲଟି ହେଉଛି ଅପରାଜିତା ଫୁଲ। ଏଇ ଦଶହରାରେ ଅପରାଜିତା ଫୁଲ ମାଆଙ୍କୁ ବହୁତ ଭଲ ଭଲ ଲାଗିଥାଏ, ସେଥିପାଇଁ ଅପରାଜିତା ଫୁଲ ମାଆଙ୍କୁ ଅର୍ପଣ କରିଦେଲି। ତାପରେ ଆପଣଙ୍କ ପାଖରେ ଯେକୌଣସି ଫୁଲ ଥିବ, ମୋ ପାଖରେ ନାଲି ମନ୍ଦାର ଯାହା ବି ଅଛି, ମୋ ମାଆଙ୍କୁ ଖୁସିରେ ଦେଇଦେଲି, ମାଆଙ୍କ ପାଖରେ ଅର୍ପଣ କରିଦେଲି। ଦେଖିପାରୁଥିବେ, ମାଆଙ୍କୁ ମୁଁ ଫୁଲରେ ସଜେଇ ଦେଉଛି। ଆଜି ଯେହେତୁ ଶୈଳପୁତ୍ରୀ, ତାଙ୍କର ଧଳା ରଙ୍ଗ ପ୍ରିୟ, ସେଥିପାଇଁ ଟଗର ଫୁଲ, କଇଁ ଫୁଲ ମୁଁ ଆଣିକି ରଖିଛି। ସେଟା ବି ଦେବି, ପୂଜା ସରିଲା ପରେ ଦେବି। କଇଁ ଫୁଲଟି ଦେଇଦେଲି। ଏବେ ଭାବୁଥିବେ ପୁଣି ଏବେ ମୁଁ କ'ଣ ଲଗେଇଲି? ଚନ୍ଦନ ସିନ୍ଦୁର ତ ମୁଁ ଲଗେଇ ଚାଲିଥିଲି। ତାପରେ ଯେଉଁ ଗୁଣ୍ଡ, ଯେଉଁ ଆମର ତିଲକ ଯେଉଁ ହୋଇଥାଏ, ସେଇଆକୁ ମୁଁ ଦେଲି ତାଙ୍କ ମାଆଙ୍କ ପାଖରେ। ରୁଦ୍ରାକ୍ଷ ଉପରେ ବି ଫୁଲ ଦେଇଦେଲି, ଆପଣ ଦେଖିପାରୁଥିବେ। ଏମିତି ଭାବରେ ମାଆଙ୍କୁ ସଜେଇ ଦେଲି। ଆଳତି ଆର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି।